ରିପେୟାରିଂ କରି ଟିକେ ପିଚୁ ପକେଇ କଣ୍ଟ୍ରାକ୍ଟର ମାନେ ବିଲ୍ ଖାଉଛନ୍ତି, କାହିଁକି 3 ଇଞ୍ଚ ସିସି କରି କଣ ଭାଇ ମାନେ କହୁଛନ୍ତି ଓଭରିସମେଣ୍ଟ ହୋଇପାରିବା? ତାପରେ ଇଂଲିଶ ମିଡିୟମ ସ୍କୁଲ ରାଙ୍ଗଲେଶ୍ୱର କେତେ ଖୋଲିଲା ଆଜ୍ଞା, ଛତୁ ଫୁଟିଲା ଭଳିଆ ଦିଲ୍ଲୀ ଦେଖନ୍ତୁ, ଶିକ୍ଷାର ମାନ ଦେଖନ୍ତୁ, ଦିଲ୍ଲୀରେ କେଉଁଭଳି ଭାବରେ ହେଇପାରିବ? ରାୟଗଡ଼ା ସହରରେ 18 ବେଟି ସ୍କୁଲ ଆନୁମାନିକ ଇଂରାଜୀ ସ୍କୁଲ ଅଛି, ରାୟଗଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ ବୋଲି ଦାବି କରିଛନ୍ତି ରାୟଗଡ଼ା ଆମ ଆଦମୀ ପାର୍ଟି। ଯଦି ଆସନ୍ତା 1 ମାସ ମଧ୍ୟରେ ଉକ୍ତ ଦାବିଗୁଡ଼ିକ ସରକାରଙ୍କ ତରଫରୁ ଯଦି ପୂରଣ ନ କରାଯାଏ ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ସହ ରାଜରାସ୍ତାରେ ଧାରଣା ଚାଲିବ ବୋଲି କହିଛନ୍ତି ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଦିଲ୍ଲୀର ସମାବେଶ, ଦିଲ୍ଲୀର ବିପୁଳ ବିଜୟ ହେଲା ପରେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାରା ଭାରତ ବର୍ଷରେ ଆମର ରାଷ୍ଟ୍ର ନିର୍ମାଣ ରଥ ବୁଲୁଛି। ଆଜି ରାୟଗଡ଼ା ଜିଲ୍ଲାରେ ଏକ ରାଷ୍ଟ୍ର ନିର୍ମାଣ ରଥ 1 ମାସ ପାଇଁ ଆମର ବୁଲାଯିବ ଏବଂ ୟୁଥ୍ ମାନଙ୍କର ବିଭିନ୍ନ ସମସ୍ୟା, ବାଇପାସ୍ ରୋଡ଼, ଓଭରବ୍ରିଜ୍ ଇସ୍ୟୁ, ଦୁର୍ନୀତି ବିରୋଧରେ ଲଢ଼େଇ ଆମ ଆଦମୀ ପାର୍ଟି ଜାରି ରଖିଛି। ଆଜି ସେହି ଉଦ୍ଦେଶ୍ୟରେ ସହର ପରିକ୍ରମା କଲୁ, ଶୋଭାଯାତ୍ରାରେ ଯୁବକମାନଙ୍କୁ ଧରି ଏବଂ ବିଭିନ୍ନ ଦାବି ନେଇ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଦାବିପତ୍ର ଦେବାକୁ ଆସିଲୁ। ଆଗାମୀ 1 ମାସ ଭିତରେ ଯଦି ପୂରଣ ନ ହେବ ଦାବି, ଆଲୋଚନା ଜିଲ୍ଲାପାଳ ନ କରିବେ, ଜୋରଦାର ତୀବ୍ରତାର ଆନ୍ଦୋଳନ କରାଯିବ। ରାୟଗଡ଼ାରୁ ମୃତ୍ୟୁଜୟ ନନ୍ଦଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ନାକଚି ପଞ୍ଚାୟତର କମରେଇ ଢାବା ସାମ୍ନାରେ ଟ୍ରକ୍ ଏବଂ ଗ୍ୟାସ୍ ଟାଙ୍କିର ମଧ୍ୟରେ ଧକ୍କା ହୋଇ ଉଭୟ ଗାଡ଼ି ଓଲଟି ପଡ଼ିଥିବା ବେଳେ ଗ୍ୟାସ୍ ଟାଙ୍କରରୁ ଲିକେଜ୍ ହେବା କାରଣରୁ ସ୍ଥାନୀୟ ଲୋକେ ଭୟ କରି ପ୍ରାୟ 1 ଘଣ୍ଟା ଧରି ରାସ୍ତାରେ ଯିବା ଆସିବା କରିନଥିଲେ। ବିଳମ୍ବରେ ହେଲେ ମଧ୍ୟ ଦମକଳ ବାହିନୀ ଆସି ପରିସ୍ଥିତିକୁ ଆୟତ୍ତ କରିଥିଲେ। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ସହ ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍। 6 ଜଣ ମହିଳା ଶ୍ରମିକକୁ ତାମିଲନାଡୁରୁ ଉଦ୍ଧାର କରିଛି ବିଷମ କଟକ ପୋଲିସ। 6 ଜଣ ମହିଳା ସହ ଅନ୍ୟ କିଛି ଜଣ ଦାଦନ ଖଟିବାକୁ ତାମିଲନାଡୁର ନାମକାଲ କୁକୁଡ଼ା ଫାର୍ମକୁ ଶ୍ରମିକ ଭାବେ କାମ କରିବାକୁ ଯାଉଥିଲେ, କିନ୍ତୁ ସେଠାରେ ସେମାନଙ୍କୁ ଅତ୍ୟଧିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଶେଷରେ କୌଶଳ କ୍ରମେ କିଛି ଶ୍ରମିକ ସେଠାରୁ ମୁକୁଳିବାରେ ସକ୍ଷମ ହୋଇଥିବା ବେଳେ କିଛି ମହିଳା ଶ୍ରମିକ ଫସି ରହିଥିଲେ। ମୁକୁଳିଥିବା ଶ୍ରମିକ ଏନେଇ ବିଷମ କଟକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ତାମିଲନାଡୁ ଯାଇ 6 ଜଣ ମହିଳାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ମହିଳାମାନେ ସମସ୍ତେ ବିଷମ କଟକର ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ା ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ବାରିପଦା ମଣ୍ଡଳ କାରାଗାରର ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ସୁରାଜନାଥ ସମ୍ବଲପୁର ଜିଲ୍ଲାର ମୟୂରଭଞ୍ଜ ଜିଲ୍ଲା ମରଡ଼ାଠାରେ ପ୍ରେମ ବିବାହ କରି ରହିଆସୁଥିଲେ। ଗତ ଶୁକ୍ରବାର ଦିନ ପାରିବାରିକ କଳହକୁ କେନ୍ଦ୍ର କରି ପତ୍ନୀ କୁମୁଦିନୀ ମହାକୁଡ଼ଙ୍କୁ ପିଟାମରା କରି କଟୁରୀରେ ହାଣି ରକ୍ତାକ୍ତ କରିଥିଲେ, ଯାହାକୁ ନେଇ କୁମୁଦିନୀ ମରଡ଼ା ଥାନାରେ ଅଭିଯୋଗ କରିବା ପରେ ପୁଲିସ ସୁରଜକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ବାରିପଦା ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା। ସେଠାରେ ହଠାତ୍ ତାଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁରଜର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରି ଆଲୋଚନା ହେଉଥିବା ବେଳେ ସୁରଜକୁ ପୋଲିସ କେତେବେଳେ ଜେଲ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ ତା'ର ସିସିଟିଭି ଫୁଟେଜ୍ ଯାଞ୍ଚ କରାଗଲେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ବାରିପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।